ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆମ ଭୁବନେଶ୍ୱରରେ କେବଳ ଦିଆଯାଉଛି କୋଭାକ୍ସିନ୍। ବର୍ତ୍ତମାନ ଆମର କାଲି ସକାଳ ସୁଦ୍ଧା 2 ଲକ୍ଷ ଡୋଜ୍ ବି ଆମ ପାଖରେ ଥିଲା, ଆଉ କୋଭାକ୍ସିନ୍ର କୌଣସି ଅଭାବ ନାହିଁ ଭୁବନେଶ୍ୱରରେ। ଆଉ ତା ଛଡ଼ା ଆମର ପାଖାପାଖି 63ଟା ସେଣ୍ଟରରେ ଦିଆଯାଉଛି କୋଭାକ୍ସିନ୍ ବି ଇଞ୍ଜେକ୍ସନ୍ ଦିଆଯାଉଛି, ଆଉ ଏଥିପାଇଁ କିଛି ଆତଙ୍କିତ ହେବାର ନାହିଁ। ଧୀରେ ଧୀରେ ସବୁ ଆସୁଛି, ଚାଲିବ ସେ। କିନ୍ତୁ ବର୍ତ୍ତମାନ ମେନ୍ କଥା ହେଲା ଆମର କୋଭିଡ଼୍ର ଟିକେ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ବଢ଼ୁଛି, ଟେଷ୍ଟିଂ ରେଟ୍ ବି ସରକାର ବଢ଼େଇଛନ୍ତି, ଆଉ ଯେଉଁଟା ମାସ୍କ ପାଇଁ 2000 ଟଙ୍କା ଫାଇନ୍ କରିଛନ୍ତି ସେଇଟା ଗୋଟେ ଭଲ ପଦକ୍ଷେପ। ଆମେ ସମସ୍ତେ, ସରକାର ତ ବହୁତ କଥା ଆମ ପାଇଁ କରୁଛନ୍ତି, କିନ୍ତୁ ସବୁ କଥା ସମ୍ଭବ ନୁହେଁ। ଆମେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବା, ମାସ୍କ ନ ପିନ୍ଧିବା, ଦୂରେଇକିନା ନ ରହିବା, ଅଯଥାରେ ବୁଲାବୁଲି କରିବା, ସାନିଟାଇଜର ୟୁଜ୍ ନ କରିବା, ଏହାକୁ କଣ୍ଟ୍ରୋଲ କରିବା ଅସମ୍ଭବ। ଆଉ ଇଏ ସେକେଣ୍ଡ ୱେଭ୍, ଏହାକୁ କିଛି ଛୋଟ ବୋଲି ଭାବିବା କଥା ନୁହେଁ। ଇଏ ଯେଉଁ ହିସାବରେ ଆସୁଛି, ଯଦି ଠିକଣା ଟାଇମ୍ରେ ଆମେ ସମସ୍ତେ ସରକାରଙ୍କୁ ସାହାଯ୍ୟ ନ କରିବା, ତାହେଲେ ଆମେ ବହୁତ ହଇରାଣରେ ପଡ଼ିବା। ଆଉ କିଛି ଅମାନିଆଙ୍କ ପାଇଁ ଯଦି ଆମେ ହଇରାଣ ହେବା, ସେ ଅମାନିଆମାନଙ୍କୁ ବି ମଧ୍ୟ ଦଣ୍ଡବିଧାନ କରିବା ଉଚିତ। ହଁ, ଏବେ ଦେଖାଯାଉଛି ସେକେଣ୍ଡ ୱେଭ୍ ଯେଉଁଟା ହେଉଛି, ଏ ସେକେଣ୍ଡ ୱେଭ୍ରେ ପ୍ରାୟ ପତଳା ଝାଡ଼ା, ପେଟ କାଟିବା, ଲସ୍ ଅଫ୍ ସ୍ମେଲ୍, ଗନ୍ଧ ବାରି ନ ପାରିବା, ତା ଛଡ଼ା ମୁଣ୍ଡ ବୁଲେଇ ପଡ଼ିଯିବା, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧା ହେବା, ଏମିତିକା କେତେଟା ବ୍ୟତିକ୍ରମ ଦେଖାଯାଉଛି। ଆଗ ଭଳିଆ ଆଉ କଫ, କାଶ, ଛିଙ୍କ, ନାକରୁ ପାଣି ବାହାରିବା, ଏଗୁଡ଼ାକ ବେଶୀ ହେଉନି ଏବେ ଟିକେ। ତେଣୁ ସମସ୍ତେ ସାବଧାନ ରହିବା ଉଚିତ। ବେଳେବେଳେ କିଛି ନ ଥାଇକିନା ବି ମଧ୍ୟ ଅଳ୍ପ ଟିକେ ଜ୍ୱରରେ ବି ମଧ୍ୟ କୋଭିଡ଼ ବି ପଜିଟିଭ୍ ଆସୁଛି। ନାଇଁ ନାଇଁ, ମିଛ କଥା, କେହି ମରିନାହାନ୍ତି କେହି। ସେ ଜଣେ ଲେଡ଼ି ଡକ୍ଟର ଜଣେ ଆକ୍ରାନ୍ତ ହୋଇଛନ୍ତି, ଆଉ ଆମର ଜଣେ ୱାର୍ଡ଼ରେ ଜଣେ ରୋଗୀଙ୍କର ହୋଇଥିଲେ, ସେ ସବୁ ଆମର ସବୁ ଠିକ୍ଠାକ୍ ଚାଲିଛି। ଆଉ ତାପରେ କିଛି ନାହିଁ, ଡବଲ ଡୋଜ୍ ପରେ ବି ସଂକ୍ରମିତ ହେଉଛନ୍ତି ଡାକ୍ତର, ତେଣୁ କରି ଡାକ୍ତର ବି ଭଲନେବୁଲ ବର୍ତ୍ତମାନ। ହଁ ନାଇଁ, ଦେଖନ୍ତୁ, ଇଏ ଇଞ୍ଜେକ୍ସନ୍ ନେଲା ପରେ ବି ଆପଣ ହଠାତ୍ ଇଞ୍ଜେକ୍ସନ୍ ଆଜି ସରିଲା କାଲି କହିବେ ଯଦି ପଜିଟିଭ୍ ହେଲା, ସେଇଟା ନୁହେଁ। ଇଞ୍ଜେକ୍ସନ୍ ନେବାର କିଛି ଟାଇମ୍ ବି ଅଛି, ସେକେଣ୍ଡ ଡୋଜ୍ ନେବାର ମାସେ ପରେ ଆପଣଙ୍କ ଦେହରେ ଆଣ୍ଟିବଡି ହେଉଛି। ଆଉ ତା ଛଡ଼ା କାହାର ଦେହ ବି କେମିତିକା ଅଛି ସେଇଟା ବି କହିହେବନି, ସମସ୍ତଙ୍କ ଦେହରେ ସମ୍ପୂର୍ଣ୍ଣ ଆଣ୍ଟିବଡି ହୋଇପାରେନି। ଆଉ ତା ଛଡ଼ା ଇଏ ପ୍ରାୟ 80-90% ଭ୍ୟାକ୍ସିନ୍ ହେଉଛି ପଜିଟିଭ୍ ସୋସାଇଟିରେ, 100%ରୁ କୋଭାକ୍ସିନ୍ ହେଉ କି କୋଭିଶିଲ୍ଡ ହେଉ, ଏଥିରେ 60-70%, ଏଥିରେ 80-90%। ତେଣୁ କିଛି ପରିମାଣଙ୍କ ଲୋକଙ୍କ ଦେହରେ ବି ଆଣ୍ଟିବଡି ହେଉନି। ଏଇଟା ପୁରା ସେ ଆଗଥର ଭଳିଆ ଠିକ୍ ସେଇ ଏବଭ୍ 50 ଯେଉଁ ଏଜ୍ ଗ୍ରୁପ୍, ତା 50-60 ଏଜ୍ ଗ୍ରୁପ୍। ତା ଛଡ଼ା ଯେଉଁମାନଙ୍କ ଦେହରେ ସବୁ ଆନୁଷଙ୍ଗିକ ବେମାର ସବୁ ଅଛି, ଡାଇବେଟିସ୍, କ୍ୟାନ୍ସର, ଡାଇଲିସିସ୍, କିଡ଼ନି ଡିଜିଜ୍, ସେମାନେ ଯେଉଁମାନଙ୍କର ଇମ୍ୟୁନିଟି ଟିକେ ଲୋ ହୋଇଯାଇଛି, ସେମାନେ ଏଥିରେ ସେଇ ସେମ୍ ଜିନିଷ, ଆଗଥର ଯାହା ଥିଲା, ଆଗଥର ଯାହା ଯେଉଁମାନେ ଆକ୍ରାନ୍ତ ହେଉଥିଲେ ସେ ସମାନ, ଏଥର ଟିକେ ସିମ୍ପଟମ୍ ଟିକେ ଅଲଗା, ଆଉ ଯେଉଁମାନେ ଆମେ ଯାହା ପାଳନ କରୁଥିଲେ ସେସବୁ ପୁଣି ଥରେ ସେମିତି କରିବାକୁ ପଡ଼ିବ। ନାଇଁ, ସଚେତନତା ତରଫରୁ ତ ଆପଣ ଜାଣିଛନ୍ତି, ଥରେ ତ ଭୋଗ କରିସାରିଲେଣି ଆମେମାନେ, ସେଥିରେ କେତେ କଷ୍ଟ ଆମେମାନେ ପାଇଛନ୍ତି, ଆମର ନିକଟତମ ବନ୍ଧୁ ସମ୍ପର୍କୀୟ କିଏ ବି ଆମେ ତାଙ୍କୁ ହରେଇଛେ। ସେତିକିବେଳେ ଯାହା ଗାଇଡ଼ଲାଇନ୍ ଥିଲା ଏବେ ସେୟା ଗାଇଡ଼ଲାଇନ୍। ଆଉ ସରକାର ମଝିରେ ମଝିରେ ତ ବିଭିନ୍ନ ପ୍ରକାରରେ TV ହେଉ, ରେଡ଼ିଓ ହେଉ, ପେପର ହେଉ, ସବୁଥିରେ ବି କହୁଛନ୍ତି, ସେସବୁ ଜିନିଷକୁ ମାନିଲେ ଖାଲି ଲକଡାଉନ୍ ସଟ୍ଡାଉନ୍ କରିଦେଲେ ହୋଇଯିବନି, କାହିଁକିନା ଜୀବନ ଜୀବିକା ତାକୁ ବି ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଆମେମାନେ ଆଗ ନିଜେ ସତର୍କ ରହିବା, ସେ କେତେଟା ଅଳ୍ପ ଜିନିଷକୁ ମାନିଲେ ଏହାକୁ ଆମେ ଦୌଡ଼ି ପାରିବା। ନାଇଁ, ଏମିତି କିଛି ନାହିଁ, ଆମେ ଆସିଥିଲୁ ସାର୍ଙ୍କ ସାଙ୍ଗରେ ଅନ୍ୟାନ୍ୟ ସବୁ ହସ୍ପିଟାଲର ଶାନ୍ତି ଶୃଙ୍ଖଳା ବିଷୟରେ କଥା କରିବା ପାଇଁ, ସେଥି ଭିତରେ ଆମେ ଗଲୁ। ଆଉ ହସ୍ପିଟାଲରେ ଯାହା ବି ଆମର ଦରକାର, ସାର୍ କହିଲେ ଯେ ନାଇଁ, ଆମେ ସବୁ ସାହାଯ୍ୟ କରିବୁ, କୌଣସି ପ୍ରକାର ଯେମିତି କୋଭିଡ଼ ନିୟନ୍ତ୍ରଣରେ ଯାହା ଯେତେବେଳେ ଆମକୁ ପୋଲିସ ମାଗିବେ, ଯାହା ମାଗିବେ, ସାର୍ କହିଲେ, କହିଲେ ମୁଁ ପୁରା ଅକୁଣ୍ଠ ଚିତ୍ତରେ ଇମିଡ଼ିଏଟ୍ ସାହାଯ୍ୟ କରି ଆପଣ ଡାଇରେକ୍ଟ ମୋତେ ଟେଲିଫୋନ୍ କରିବେ। ନା, ଆମ ହସ୍ପିଟାଲରେ ପ୍ରାୟ ଦଲାଲ ତ ନାହିଁ, ଆମ ହସ୍ପିଟାଲରେ ପୁରା ଜିରୋ କହିଲେ ଚଳେ। କିନ୍ତୁ ଯଦି ବି ଗୋଟେ କାଁ ଭାଙ୍ଗିବ, ଆମେ ଖବର ପାଇଲେ କିମ୍ବା ଆପଣମାନେ ଯଦି ଖବର ପାଇବେ କହିବେ ବି ମଧ୍ୟ, ଆମେ ତାକୁ ସାର୍ଙ୍କ ସାହାଯ୍ୟ ନେଇକିନା ଆମେ ଇମିଡ଼ିଏଟଲି ତା'ର ଇଏ କରୁ। ନାଇଁ, ଦେଖନ୍ତୁ, ସେସବୁ ଡାକ୍ତର ଯେଉଁ ଖୋଲିଛି କ୍ଲିନିକ୍, ସେମାନେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇକି ସେମାନେ ଅଛନ୍ତି, ସେମାନେ ଘର ପାଇଛନ୍ତି, ସେମାନଙ୍କଠୁ କି କିଏ ଯାଉଛନ୍ତି ନହେଲେ, ଆମ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ଯଦି କିଛି ଲିଖିତ ଅଭିଯୋଗ ଆସେ, ଆମେ ତା'ର ସାଙ୍ଗେ ସାଙ୍ଗେ ତା'ର ସମାଧାନ କରିବା।